ପ୍ରାଇମ୍ ମିନିଷ୍ଟରକୁ ଅପମାନ ମାନେ ଆମକୁ ଅପମାନ। ସେ ଯେଉଁ ଦଳ ରହନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସେ, ତାଙ୍କ ଦେଶରେ ତାଙ୍କୁ ଜବରଦସ୍ତି ଅଟକାଯିବ ଏଇଟା ଠିକ୍ ହେଇନି। 20 ମିନିଟ୍ ଅଟକ ରଖାଗଲା ସେଇଟା ଉଚିତ ହେଇନି। ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଦଳ ରହନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ତାଙ୍କ ସମ୍ମାନ ରଖିବା ସମସ୍ତଙ୍କ କର୍ତ୍ତବ୍ୟ। ସେ ଯେଉଁ ଦଳ ହଉ, ପଞ୍ଜାବରେ ଯେଉଁ ଭଳିଆ ଅଧଘଣ୍ଟା ତାକୁ ଅଟକାଇ ଦିଆଗଲା, ଗୋଟା ଉଚିତ ହେଇନି, ଗୋଟା ଅପମାନ, ଭାରତ ବର୍ଷର ଅପମାନ, ପ୍ରାଇମ୍ ମିନିଷ୍ଟରକୁ ଅପମାନ ମାନେ ଆମକୁ ଅପମାନ। ସେ ଯେଉଁ ଦଳ ରହନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସେ, ତାଙ୍କ ଦେଶରେ ତାଙ୍କୁ ଜବରଦସ୍ତି ଅଟକାଯିବ ଏଇଟା ଠିକ୍ ହେଇନି। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି, ଇନକ୍ୱାରି କରନ୍ତୁ, କାହିଁ ଅଟକିଲା, କିଏ ଅଟକାଇଲା, କ'ଣ ପାଇଁ ଅଟକାଇଲା, ଅନୁସନ୍ଧାନ କରି ଇନକ୍ୱାରି କରି ଯେଉଁମାନେ ସେଥିରେ ଇନଭଲ୍ଭ କଡ଼ା ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଯେମିତି ଆଉ କୌଣସି ଲୋକ ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟକୁ ଅଟକାଇବାକୁ ସାହସ କରିବେନି। ଅନୁସନ୍ଧାନ କର, କିଏ କରିଛି, କେଉଁ ଦଳ କରିଛି, ସେ ଯେଉଁ ଦଳ ହଉ, ଅନୁସନ୍ଧାନ ଜରିଆରେ ରିପୋର୍ଟିଂ କରି ଯେ ଇନଭଲ୍ଭ କଡ଼ା ଦଣ୍ଡ ଦେବା ଦରକାର। ଯେମିତି ଏଭଳିଆ ଭୁଲ କେବେ କେହି କରିବେନି।